ସୁପ୍ରିମକୋର୍ଟର ବିଚାରପତିମାନଙ୍କ ଶପଥ ଗ୍ରହଣ ଉତ୍ସବ ପାରମ୍ପରିକ ଭାବେ ସୁପ୍ରିମକୋର୍ଟରେ ଥିବା ପ୍ରଧାନ ବିଚାରପତିଙ୍କ କୋର୍ଟରୁମ୍ରେ ହୋଇଥାଏ, କିନ୍ତୁ ଆସନ୍ତା ମଙ୍ଗଳବାର ପ୍ରଥମ ଥର ପାଇଁ ତାହା ଏକ ଭିନ୍ନ ସ୍ଥାନରେ ସୁପ୍ରିମକୋର୍ଟ ପ୍ରେକ୍ଷାଳୟରେ ହେବ ବୋଲି ଜଣାପଡ଼ିଛି। ଏହି ପରିବର୍ତ୍ତନ ପାଇଁ ଦୁଇଟି କାରଣ ଦାୟୀ। ପ୍ରଥମେ ହେଉଛି COVID-19 ଜନିତ ସ୍ଥିତି, କ୍ଷୁଦ୍ର ପରିସରରେ ଅଧିକ ଗହଳି ବିପଜ୍ଜନକ ହୋଇପାରେ। ଦ୍ୱିତୀୟ କାରଣ ହେଉଛି ଏଥର ଏକାବଳକେ 9 ଜଣ ବିଚାରପତି ଶପଥ ନେବାକୁ ଯାଉଛନ୍ତି, ତେଣୁ ଉକ୍ତ 9 ଜଣ ବିଚାରପତି, ତାଙ୍କ ସମ୍ପର୍କୀୟ ବନ୍ଧୁ ବାନ୍ଧବ ଓ ଆଇନଜୀବୀମାନେ ଉପସ୍ଥିତ ରହିବେ। କରୋନା ଜନିତ ପରିସ୍ଥିତି ହେତୁ ଏତେ ଲୋକ ପ୍ରଧାନ ବିଚାରପତିଙ୍କ କୋର୍ଟରୁମ୍ରେ ଏକାଠି ହେବା ଠିକ୍ ନୁହେଁ, ତେଣୁ ଆଜି ଲୋକସଂଖ୍ୟା ଅନୁପାତରେ ଯଥେଷ୍ଟ ବଡ଼ ସୁପ୍ରିମକୋର୍ଟରେ ନୂତନ ଅତିରିକ୍ତ କୋଠାରେ ଥିବା 900 ଆସନ ବିଶିଷ୍ଟ ପ୍ରେକ୍ଷାଳୟରେ ଏହି ଶପଥ ଗ୍ରହଣ ଉତ୍ସବ ହେବ ବୋଲି ନିଷ୍ପତ୍ତି ନିଆଯାଇଛି।